ଓଡ଼ିଆ ଇଂଲିଶ ୱାର୍ଡ଼ ମିନିଂ ପ୍ରାକ୍ଟିସ୍ ପ୍ୟାଣ୍ଡେମିକ୍ ପ୍ୟାଣ୍ଡେମିକ୍ ମାନେ ମହାମାରୀ ନେକ୍ସଟ୍ ଗ୍ରାଟିଟ୍ୟୁଡ଼୍ ଗ୍ରାଟିଟ୍ୟୁଡ଼୍ ମାନେ କୃତଜ୍ଞତା ନେକ୍ସଟ୍ ପ୍ରିଭିଲେଜ୍ ପ୍ରିଭିଲେଜ୍ ମାନେ ସୁବିଧା କିମ୍ବା ସୁଯୋଗ ନେକ୍ସଟ୍ ଇନ୍ସିକ୍ୟୁର୍ ଇନ୍ସିକ୍ୟୁର୍ ମାନେ ଅସୁରକ୍ଷିତ ନେକ୍ସଟ୍ ଏଜିଟେଟ୍ ଏଜିଟେଟ୍ ମାନେ ସଙ୍କୋଚ କରିବା କଷ୍ଟମାଇଜ୍ କଷ୍ଟମାଇଜ୍ ମାନେ ପସନ୍ଦ ଅନୁଯାୟୀ ପରିବର୍ତ୍ତନ କରିବା ନେକ୍ସଟ୍ ୱର୍ଥୱାଇଲ୍ ୱର୍ଥୱାଇଲ୍ ମାନେ ଉପଯୋଗୀ କିମ୍ବା ସାର୍ଥକ ନେକ୍ସଟ୍ ଡମିନେଟ୍ ଡମିନେଟ୍ ମାନେ ଶାସନ କରିବା କିମ୍ବା ଆଧିପତ୍ୟ ଜମେଇବା ନେକ୍ସଟ୍ ସସ୍ପିଏସ୍ ସସ୍ପିଏସ୍ ମାନେ ସନ୍ଦେହଜନକ ନେକ୍ସଟ୍ ପ୍ରକ୍ୟୁରର୍ ପ୍ରକ୍ୟୁରର୍ ମାନେ ଉତ୍ପାଦକ ରିଭେଞ୍ଜ ରିଭେଞ୍ଜ ମାନେ ପ୍ରତିଶୋଧ ନେକ୍ସଟ୍ ସାର୍ପ ମାନେ ଦାରୁଆ କିମ୍ବା ମୁନିଆ ନେକ୍ସଟ୍ ରୁଥଲେସ୍ ରୁଥଲେସ୍ ମାନେ ନିଷ୍ଠୁର କିମ୍ବା ନିର୍ଦ୍ଦୟ ନେକ୍ସଟ୍ ଅପରଚ୍ୟୁନିଟି ଅପରଚ୍ୟୁନିଟି ମାନେ ସୁଯୋଗ ନେକ୍ସଟ୍ ସର୍କମ୍ଷ୍ଟାନ୍ସ ସର୍କମ୍ଷ୍ଟାନ୍ସ ମାନେ ପରିସ୍ଥିତି ରାପିଡ଼ଲି ରାପିଡ଼ଲି ମାନେ ଦ୍ରୁତ ଗତିରେ ନେକ୍ସଟ୍ ଏକ୍ସପ୍ରେସ୍ ଏକ୍ସପ୍ରେସ୍ ମାନେ ପ୍ରକାଶ କରିବା ନେକ୍ସଟ୍ ଆଡ଼ସିପ୍ ଆଡ଼ସିପ୍ ମାନେ ଦୁଃଖ କିମ୍ବା କଷ୍ଟ ନେକ୍ସଟ୍ ଡେମୋଲିସ୍ ଡେମୋଲିସ୍ ମାନେ ଭାଙ୍ଗିଦେବା ନେକ୍ସଟ୍ ପ୍ରମିନେଣ୍ଟ ପ୍ରମିନେଣ୍ଟ ମାନେ ସୁପରିଚିତ କିମ୍ବା ମୁଖ୍ୟତଃ ଡିବେଟ୍ ଡିବେଟ୍ ମାନେ ତର୍କ କିମ୍ବା ବିଚାର କରିବା ନେକ୍ସଟ୍ ରିଟାଲିଏଟ୍ ରିଟାଲିଏଟ୍ ମାନେ ପ୍ରତିଶୋଧ କିମ୍ବା ଜବାବ ଦେବା ନେକ୍ସଟ୍ ଲେମ୍ ଲେମ୍ ମାନେ ଛଟା କିମ୍ବା ପଙ୍ଗୁ ନେକ୍ସଟ୍ ପର୍ସିଷ୍ଟ ପର୍ସିଷ୍ଟ ମାନେ ଅଟଳ କିମ୍ବା ଦୃଢ଼ ନେକ୍ସଟ୍ ପର୍ସିଭ୍ ପର୍ସିଭ୍ ମାନେ ବୁଝିବା କିମ୍ବା ଅନୁଭବ କରିବା ସ୍ମଗ୍ଲିଂ ସ୍ମଗ୍ଲିଂ ମାନେ ଛରା ଚାଲାଣ ନେକ୍ସଟ୍ ମିନ୍ୱାଇଲ୍ ମିନ୍ୱାଇଲ୍ ମାନେ ଏହି ସମୟରେ ନେକ୍ସଟ୍ ଏଲଙ୍ଗସାଇଡ଼୍ ଏଲଙ୍ଗସାଇଡ଼୍ ମାନେ ସାଙ୍ଗରେ କିମ୍ବା ସହିତ ନେକ୍ସଟ୍ ଲଙ୍ଗ ଲାଷ୍ଟିଂ ମାନେ ଦୀର୍ଘସ୍ଥାୟୀ ନେକ୍ସଟ୍ ଏଭର୍ ଲାଷ୍ଟିଂ ମାନେ ଅନନ୍ତକାଳ ନିଡ଼୍ଲେସ୍ ନିଡ଼୍ଲେସ୍ ମାନେ ଅନାବଶ୍ୟକ ନେକ୍ସଟ୍ ଷ୍ଟିରିଓଟାଇପ୍ ଷ୍ଟିରିଓଟାଇପ୍ ମାନେ ପୁରୁଣା ଢାଞ୍ଚା କିମ୍ବା ନୀତିଦିନିଆ ନେକ୍ସଟ୍ କନ୍ଫିସ୍କେଟ୍ କନ୍ଫିସ୍କେଟ୍ ମାନେ ଜବତ କରିବା ନେକ୍ସଟ୍ ମାଲ୍ ନ୍ୟୁଟ୍ରିସନ୍ ମାନେ ପୁଷ୍ଟିହୀନତା ନେକ୍ସଟ୍ ଇନ୍ଫର୍ଟିଲିଟି ଇନ୍ଫର୍ଟିଲିଟି ମାନେ ବନ୍ଧ୍ୟାକରଣ ଥ୍ୟାଙ୍କ ୟୁ ସୋ ମଚ୍ ଫ୍ରେଣ୍ଡସ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆଶା କରୁଛି ମୁଁ ଆପଣମାନଙ୍କୁ ନୂଆ ନୂଆ ଶବ୍ଦଗୁଡ଼ିକ ଶିଖିବାକୁ ମିଳିଲା ଥ୍ୟାଙ୍କ ୟୁ ଅଲ୍